ନମସ୍କାର ମୁଁ ଗୀତା ଦାସ ଭୁବନେଶ୍ୱର ବ୍ଲେସିଂ ଷ୍ଟିମ୍ରୁ ଜାନେଟ୍ ସରି ଏବଂ ସାମୁଏଲ୍ ସେମ୍ଙ୍କ ଲିଖିତ ପୁସ୍ତକ ଦ ବୁଦ୍ଧସ୍ ୱାଇଫ୍ ଦ ପାଥ୍ ଅଫ୍ ଆୱେକ୍ନିଂ ଟୁଗେଦର ଓଡ଼ିଆ ରୂପାନ୍ତରର ପ୍ରଥମ ଅଧ୍ୟାୟ ବିଷୟରେ ଆଜି ଆଲୋକପାତ କରିବା ଗତ ଅଧ୍ୟାୟରେ ପୁସ୍ତକର ମୁଖବନ୍ଧ ଏବଂ ଲେଖକ ଲେଖିକାଙ୍କ ବିଷୟରେ କିଛି ଆଲୋଚନା କରିଥିଲେ କାହାଣୀର ଆରମ୍ଭ କିଛି ମୁଖ୍ୟ ଚରିତ୍ର ଏବଂ ସେମାନଙ୍କ ମଧ୍ୟରେ ଥିବା ସ୍ନେହ ପ୍ରେମ ଦୟା କରୁଣା ଦୁଃଖକୁ ନେଇ ପ୍ରଥମ ଅଧ୍ୟାୟର ଆରମ୍ଭ କିସା ଗୌତମୀଙ୍କ କାନରେ ପ୍ରତିଧ୍ୱନିତ ହେଉଥିବା କିଛି ଶବ୍ଦରେ ହିୟର୍ ଇଟ୍ ରିମେମ୍ବର ଇଟ୍ ଆଣ୍ଡ ପାସ୍ ଇଟ୍ ଅର୍ଥାତ୍ ଧ୍ୟାନର ସହିତ ଶୁଣନ୍ତୁ ହୃଦୟ ଦେଇ ମନେ ରଖନ୍ତୁ ଏବଂ ଅଗ୍ରସର ହୁଅନ୍ତୁ ଏହି ମହତ୍ତ୍ୱପୂର୍ଣ୍ଣ ଶବ୍ଦର ସାରତତ୍ତ୍ୱରେ ହିଁ ଲୁଚି ରହିଛି ଏହି ଅଧ୍ୟାୟର କାହାଣୀ ସେଦିନ କିଶା ଗୌତମୀ ଏବଂ ଚାରିଜଣ ନୂତନ ସନ୍ନ୍ୟାସିନୀ ଗୁଣ୍ଡୁଚି କ୍ଷେତ୍ରର ବାଉଁଶ ଉପବନରେ ଉପସ୍ଥିତ ଥିଲେ ଅନତି ଦୂରରେ ବୁଦ୍ଧଦେବ କିଛି ବୌଦ୍ଧ ଭିକ୍ଷୁଙ୍କ ସହିତ ଶିକ୍ଷାଦାନ କରୁଥିଲେ ବୁଦ୍ଧଦେବଙ୍କ ମାତା ପ୍ରଜାପତି ଗମ୍ଭୀର ଭାବରେ ଅସୁସ୍ଥ ଥିଲେ ଏବଂ ଆଜିର ଆତ୍ମଜ୍ଞାନ ପ୍ରାପ୍ତ ବୁଦ୍ଧଦେବ ଏବଂ ବିଗତ ଦିନର ସିଦ୍ଧାର୍ଥଙ୍କ ପତ୍ନୀ ଯଶୋଧାରା ପ୍ରଜାପତିଙ୍କ ସହ ଭିକ୍ଷାଗୃହର ଏକ ଭିତରକଣରେ ଥିଲେ ଉଜ୍ଜଳ ଦୀପ୍ତିମୟ ପ୍ରଜାପତିଙ୍କୁ ସାକ୍ଷାତ ପାଇଁ ଆସିଥିବା ସନ୍ନ୍ୟାସିନୀ ମୃତ୍ୟୁଗାମୀ ପ୍ରଜାପତିଙ୍କ ପାଇଁ ଧ୍ୟାନ ଏବଂ ତାଙ୍କର ମୁକ୍ତି ପାଇଁ ସ୍ନେହ ଦୟା କରୁଣା ଆନନ୍ଦ ଅନୁକମ୍ପା ସହିତ ପ୍ରାର୍ଥନା କରୁଥିଲେ କିନ୍ତୁ ନିରବ ସନ୍ଧ୍ୟାରେ ସମସ୍ତେ ଏକ ସାଧାରଣ ମାଆର ଦୁଃଖ ଯିଏକି ତା'ର ଅତି ଆଦରର ପାଳିତ ପୁତ୍ର ଠାରୁ କିଛି ଦୂରରେ ମୃତ୍ୟୁ ସାଜାରେ ଥିଲେ ଏବଂ ନିଜକୁ ଧନ୍ୟ ମନେ କରୁଥିଲେ ସେ ବିଷୟରେ ଆଲୋଚନା କରୁଥିଲେ ପ୍ରଜାପତିଙ୍କ ମନରେ ସ୍ନେହର ଭଉଣୀ ମାୟାର ସ୍ମୃତି ଯିଏକି ସିଦ୍ଧାର୍ଥଙ୍କ ଜନ୍ମର କିଛି ଦିନ ପରେ ମୃତ୍ୟୁଲାଭ କରିଥିଲେ ହତାଶ ଏବଂ ଦୁଃଖରେ ପ୍ରଜାପତି ଶିଶୁ ସିଦ୍ଧାର୍ଥଙ୍କୁ ଗ୍ରହଣ କରି ନିଜ ପୁତ୍ର ପରି ଲାଳନ ପାଳନ କରିଥିଲେ ଏକ ମା' ହିଁ ଜାଣି ମା' ହୃଦୟର ବ୍ୟଥା କିସା ଗୌତମୀଙ୍କ ପୁତ୍ରର ମୃତ୍ୟୁ ହିଁ ତାଙ୍କୁ ବୁଦ୍ଧଦେବଙ୍କ ନିକଟକୁ ଆସିବାର ପଥ ଦେଖାଇଥିଲା ବୁଦ୍ଧଦେବଙ୍କ ଶିକ୍ଷାଦାନରେ କେଶ ଗୌତମୀଙ୍କର ଏବଂ ସୋରିଷଦାନର କାହାଣୀ ଏକ ଅଭିନ୍ନ ଅଙ୍ଗ ଅସମୟରେ ଯୁବାପୁତ୍ରର ମୃତ୍ୟୁକୁ ଗୌତମୀ ଗ୍ରହଣ କରିପାରୁନଥିଲେ ତାକୁ ବଞ୍ଚାଇବାର ଆପ୍ରାଣ ଉଦ୍ୟମ କରୁଥିବା ସମୟରେ ଜଣେ ସହୃଦୟ ତାଙ୍କୁ ସାହାଯ୍ୟ ପାଇଁ ବୁଦ୍ଧଦେବଙ୍କ ପାଖକୁ ପଠାଇଥିଲେ ପୁତ୍ରକୁ ବଞ୍ଚାଇବାର ପଥି ପ୍ରସ୍ତୁତି ପାଇଁ ବୁଦ୍ଧଦେବ ଅତି କରୁଣାର ସହିତ ଗୌତମୀଙ୍କୁ ପଠାଇଥିଲେ ମୁଠାଏ ସୋରିଷ ଦାନା ଆଣିବା ପାଇଁ ଯାହା ଘରେ କେବେ ମୃତ୍ୟୁ ସ୍ପର୍ଶ କରି ନଥିବ ମୁଠାଏ ସୋରିଷ ଦାନା ପାଇଁ ଘର ଘର ବୁଲିଥିଲେ ଗୌତମୀ ଅତି କରୁଣା ସହିତ ସମସ୍ତେ ତାଙ୍କ କାହାଣୀ ଶୁଣୁଥିଲେ ଏବଂ ନିଜ କାହାଣୀ ମଧ୍ୟ ଦୁଃଖର ସହିତ ଶୁଣାଉଥିଲେ ମୁଠାଏ ଦାନା ସୋରିଷ ପାଇଁ କିନ୍ତୁ କେହି ବି ସକ୍ଷମ ନଥିଲେ ମୃତ୍ୟୁ ସମସ୍ତଙ୍କ ଦ୍ୱାରାଦଶରେ ଉପନୀତ ଥିଲା ହୃଦୟକୁ ସ୍ପର୍ଶ କରିଥିଲା ସମସ୍ତଙ୍କର ଦୁଃଖ ଓ ଯନ୍ତ୍ରଣା ଗୌତମୀ ଅନୁଭବ କରିଥିଲେ ମନୁଷ୍ୟ ଜୀବନର ସାମୁହିକ ଯନ୍ତ୍ରଣା ଶେଷରେ ପୁତ୍ରର ଅନ୍ତ୍ୟଷ୍ଟିକ୍ରିୟା ସମାପ୍ତ କରି ଗୌତମୀ ଦୀକ୍ଷା ନେଇ ବୁଦ୍ଧଦେବଙ୍କ ମହିଳା ସଂଘରେ ସନ୍ନ୍ୟାସିନୀ ଭାବରେ ଯୋଗ ଦେଇଥିଲେ ଗୌତମୀ ଅନୁଭବ କରିଥିଲେ ସବୁ ହରାଇଲା ପରେ ନିଜ ଭିତରେ ନିଜେ ସ୍ୱତନ୍ତ୍ର ହୋଇଯିବା ବର୍ଷା ଋତୁ ଜହ୍ନ ଓ ବାଦଲର ଲୁଚକାଳି ଖେଳ ସମସ୍ତ ସନ୍ନ୍ୟାସିନୀ ଉପବନର ପ୍ରବେଶ ଦ୍ୱାରରେ ଅପେକ୍ଷାରତ ଅକସ୍ମାତ୍ ଯଶୋଧାରାଙ୍କ ଅନୁରୋଧ ଅନୁରୋଧ ଭିତରକୁ ଆସ ପ୍ରଜାପତି ଦେହତ୍ୟାଗ କରୁଛନ୍ତି ମଳିନଭୂମିରେ ଚନ୍ଦ୍ରର ତୀର୍ଯ୍ୟ କିରଣ ଦୀପଶିଖାରେ ଯଶୋଧାରାଙ୍କର ମୁଖମଣ୍ଡଳର ସ୍ୱର୍ଣ୍ଣିମ ଆଭା କକ୍ଷରେ ଜୁଇଫୁଲର ସୁଗନ୍ଧ ମଳିନ କକ୍ଷର ଏକ ବାଉଁଶ ଶଯାରେ ଶୟନରତା ମହାରାଣୀ ପ୍ରଜାପତି ଦୁର୍ବଳ ରକ୍ତହୀନ ଶରୀର ଫୁଲିଥିବା ଆଖି ଝାଳବିଜା ଲଣ୍ଡିତ ମସ୍ତକ ରାଜକୁମାରୀ ଯଶୋଧାରା ତାଙ୍କ ସେବାରେ ବ୍ୟସ୍ତ ଦୁଇଜଣ ସନ୍ନ୍ୟାସିନୀ ପୋଷାକରେ ଥିଲେ ଯଶୋଧାରା ପ୍ରଜାପତିଙ୍କ ନିକଟରେ ବସି ତାଙ୍କ ହାତ ନିଜ ହାତରେ ନେଲେ ନିଜର ମସ୍ତକ ଯଶୋଧାରାଙ୍କ ଆଡ଼କୁ କଲେ ପ୍ରଜାପତି ଏକ ଗଭୀର ସ୍ନେହ ଭାବ ଦୁଇ ଜଣଙ୍କ ମଧ୍ୟରେ ସମସ୍ତ ସନ୍ନ୍ୟାସିନୀ ନତମସ୍ତକ ସେ ସମ୍ପର୍କ ସମ୍ମୁଖରେ ଯଶୋଧାରାଙ୍କର ପ୍ରଶ୍ନ ଗୌତମୀଙ୍କୁ କାଲି ରାତିରେ ଏକମାସ ପୂର୍ବରୁ ସଂଘରେ ଯୋଗ ଦେଇଥିବା ଏକ ନୂଆ ଭିକ୍ଷୁଙ୍କ ବିଷୟରେ ତୁମେ କହୁଥିଲ ନିୟମ ଅନୁଯାୟୀ ତୁମକୁ ଭିକ୍ଷୁଙ୍କ ସମ୍ମୁଖରେ ନତମସ୍ତକ ହେବାକୁ ପଡ଼ିଥିବ ତାଙ୍କ କହିବା ଅନୁଯାୟୀ ବୁଦ୍ଧଙ୍କ ଶିକ୍ଷାଦାନର ସୋରିଷଦାନାର କାହାଣୀ ତାଙ୍କୁ ସଂଘରେ ଯୋଗଦାନ ପାଇଁ ପ୍ରେରିତ କରିଥିଲା ସେ ଶୁଣିଥିଲେ ଜାଗ୍ରତ ହେବା ପୂର୍ବରୁ ତୁମେ ଗୌତମୀ ସୋରିଷଦାନା ମା' ଭାବରେ ପରିଚିତ ଥିଲ ନିଜର ଅନ୍ତର୍ଦୃଷ୍ଟି ମାଧ୍ୟମରେ କ୍ଷଣସ୍ଥାୟୀ ମନୁଷ୍ୟ ଜୀବନର ସତ୍ୟ ଗୌତମୀଙ୍କୁ ଜାଗରଣର ମାର୍ଗ ଦେଖାଇଥିଲା ନିଜର ଏହି ଅନୁଭୂତିକୁ ସେ ଭିକ ସମ୍ମୁଖରେ ପ୍ରକାଶ କରିଥିଲେ ଯଶୋଧାରାଙ୍କ ସ୍ୱର ହଁ ଏହା ନିରାଟ ସତ୍ୟ ଯଶୋଧାରାଙ୍କ ଦୃଷ୍ଟି ପ୍ରଜାପତିଙ୍କ ଉପରେ ସମସ୍ତ ସନ୍ନ୍ୟାସିନୀ ଅନୁଭବ କରୁଥିଲେ ଜୀବନଯାତ୍ରାରେ ଦୁଇ ଜଣଙ୍କର ମିଳିତ ଦୁଃଖ ଯନ୍ତ୍ରଣା ଏବଂ ଗଭୀର ଚିନ୍ତାଧାରା ଓ ଅନୁଭୂତିର କାହାଣୀ ଦୁଇ ଜଣଙ୍କ ମଧ୍ୟରେ ଥିବା ସୁନ୍ଦର ବୁଝାମଣାର ସମ୍ପର୍କକୁ ଅବଗତ କରାଉଥିଲେ ଯଶୋଧାରା କହୁଥିଲେ ଯଶୋଧାରା ହଁ ସବୁକିଛି କ୍ଷଣସ୍ଥାୟୀ ଏ ଗୌତମୀଙ୍କର ଅନ୍ତର୍ଦୃଷ୍ଟି କିନ୍ତୁ ତା'ଠାରୁ ଊର୍ଦ୍ଧ୍ୱରେ ଆହୁରି ବହୁତ କିଛି ଅଛି ଗତରାତିରେ ପ୍ରଜାପତି ଓ ଯଶୋଧରା ଧ୍ୟାନରେ ବସିଥିବା ନିଜର ଅନୁଭୂତି ଗୌତମୀଙ୍କୁ ଶୁଣାଉଥିଲେ ସନ୍ନ୍ୟାସୀନୀ ହେବାର ଆମ ଅଭିଜ୍ଞତା ଧୀରେ ଧୀରେ ସଙ୍କଟପୂର୍ଣ୍ଣ ସ୍ଥିତିରେ ତା'ର ଅସ୍ତିତ୍ୱ ହରାଉଛି ସମ୍ପୂର୍ଣ୍ଣ ଜାଗ୍ରତ ହୋଇ ସଂଘରେ ଯୋଗଦାନ କରିବାର ବିଶ୍ୱାସଯୋଗ୍ୟ ଅନୁଭୂତି ଧୀରେ ଧୀରେ ଲୁପ୍ତପ୍ରାୟ ବୁଦ୍ଧଦେବଙ୍କ ପ୍ରଭାବଶାଳୀ ଏବଂ ନିରାମୟ ଧର୍ମ ସମ୍ମୁଖରେ ତୁମର ଏବଂ ଆମ ସମସ୍ତଙ୍କର ସବୁକିଛି ଜ୍ଞାତ ହେବାର କାହାଣୀ ନିଜର ସ୍ୱତନ୍ତ୍ରତା ହରାଇ ବସୁଛି କିନ୍ତୁ ଏତିକି ଯଥେଷ୍ଟ ନୁହେଁ ନା ଆମର ସମ୍ପୂର୍ଣ୍ଣ ଅନୁଭୂତି ନା ଆମର ଯାତ୍ରା ପଥ ଅନେକ ପ୍ରଶ୍ନ ଅଛି ଯଶୋଧରାଙ୍କ ମନରେ ধর্মপথে আহরি আহ বিকল্প প্রবেশপপথ আমি মধ্যে অন্য দ্বার দিয়ে প্রবেশ করে পারা গোটিয়ে লক্ষ্যপ্রায়ে কৌশি ব্যক্তি এবং তা ভগিনী সান পথে যাত্রা করা জরুরি কি বুদ্ধদেব এবং আমার যাত্রাপথ সামান্তর ভাব একা দিগে গতি করে পে এক ভব্যস্থিতর উৎপতি হয়েপারাই কি উত্তেজনার চমকু লা তাঁকর আখি সমস্ত শুণবুক্ত কিছু অনুরোধ করুলে সে প্রজাপতি সম্মতিরে যশোধারা নিজের সম্বাদ আগে বড় ତୁମର ପୁତ୍ର ଏବଂ ସୋରିଷ ଦାନାକୁ ନେଇ ତୁମର ଅନ୍ତର୍ଦୃଷ୍ଟି ମାଧ୍ୟମରେ କ୍ଷଣସ୍ଥାୟୀ ଜୀବନର ଅନୁଭୂତି ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଥିଲା ନିଜର ଦୁଃଖରେ ଗ୍ରାମବାସୀଙ୍କୁ ସହଭାଗୀ କରାଇବା ଏବଂ ସେମାନଙ୍କ ଦୁଃଖରେ ନିଜେ ସହଭାଗୀ ହେବା ତୁମକୁ ତୁମ ପୁତ୍ରର ଅନ୍ତ୍ୟଷ୍ଟି ପାଇଁ ଅନୁଭୂତି ପ୍ରଦାନ କରିଥିଲା ସେଇଥିଲା ଦୁଃଖ ଏବଂ ସ୍ୱତନ୍ତ୍ରତାରୁ ନିଜକୁ ମୁକ୍ତ କରିବାର ପଦକ୍ଷେପ ଉଚିତ ସମ୍ପର୍କରେ ନିଜର ସ୍ଥିତିକୁ ସଙ୍ଗ ସହିତ ଯୋଡ଼ିବାର ନିରାମୟ କ୍ଷଣ ଯଥାର୍ଥ ସମ୍ପର୍କରେ ନିଜ ନିଜ ଭିତରେ ଭାବନାତ୍ମକ ବିକାଶର ସୃଷ୍ଟି ହୋଇଥାଏ ଆମର ଲକ୍ଷ୍ୟ ଏକାକୀ ନୁହେଁ ସମସ୍ତଙ୍କ ସହିତ ଅଗ୍ରସର ହେବାର ମାର୍ଗ ଏହା ଆମ ସମସ୍ତଙ୍କ ମଧ୍ୟରେ ଉଜାଗର ହୋଇଥିବା କରୁଣା ଏବଂ ଅନ୍ତର୍ଦ୍ଦୃଷ୍ଟି କିଛି କ୍ଷଣ ସ୍ଥିର ରହି ଯଥାର୍ଥ ଶବ୍ଦ ଖୋଜୁଥିଲେ ଯଶଧାରା କ୍ଷଣସ୍ଥାୟୀରେ ଅନ୍ତର୍ଦ୍ଦୃଷ୍ଟି ଆମ ସମସ୍ତଙ୍କ ମନରେ ଆନ୍ଦୋଳିତ ହେଉଥିଲା ଏକାକୀ ମନୁଷ୍ୟ ଯାହାକୁ ନିଜ ହୃଦୟରେ ଆୟତରେ ରଖିପାରେ ନାହିଁ ତାହା ସମଭାଗୀ ମନୁଷ୍ୟର କରୁଣା ସାଗରରେ ଲୀନ ହୋଇଯାଏ ଏକ ସ୍ମିତ ହାସ୍ୟ ତାଙ୍କ ଓଠରେ ବୁଦ୍ଧଦେବଙ୍କ ଅଷ୍ଟାଙ୍ଗ ଶିକ୍ଷା ମାର୍ଗରୁ ଉଚିତ ଦୃଷ୍ଟି ଉଚିତ ବାଣୀ ଉଚିତ କର୍ମ ଏବଂ ଉଚିତ ଧ୍ୟାନର ଜ୍ଞାନ ମିଳିଥାଏ କିନ୍ତୁ ଉଚିତ ସମ୍ପର୍କ ବା ସମ୍ବନ୍ଧର ଉଲ୍ଲେଖ ସେଥିରେ ନାହିଁ କିନ୍ତୁ ଏହି ଯାତ୍ରା ପଥରେ ଏହାର ଏକ ସ୍ୱତନ୍ତ୍ର ସ୍ଥାନ ରହିବା ଉଚିତ ନୁହେଁ କି ଯଶୋଧାରାଙ୍କ ସ୍ୱରରେ ଏକ ଭାବପୂର୍ଣ୍ଣ ଆବେଗ ଦୃଷ୍ଟି ସ୍ଥିର ପ୍ରଜାପତିଙ୍କ ଉପରେ କିସା ଗୌତମୀ ଏବଂ ଅନ୍ୟ ସନ୍ନ୍ୟାସିନୀ ଉପଲବ୍ଧି କରୁଥିଲେ ଉଚିତ ସମ୍ବନ୍ଧର ରଚନାତ୍ମକ ଭାବକୁ ଆଲୋକିତ କରିବା ପାଇଁ ଏହା ଏକ ଶୁଭକ୍ଷଣ ଯଶୋଧାରାଙ୍କ ସ୍ୱର ଏହି ଉଚିତ ସମ୍ବନ୍ଧ ମାଧ୍ୟମରେ ଆମେ ଏକ ଉପଯୁକ୍ତ ସଂଘକୁ ଅନୁଭବ କରିପାରିଛୁ ସ୍ୱୟଂର ବନ୍ଧନରୁ ମୁକ୍ତି ଏବଂ ସମୂହ ଶକ୍ତିକୁ ଗ୍ରହଣ କରି ସଂଘର ଉତ୍ପତ୍ତି ବୁଦ୍ଧଦେବଙ୍କ ଗୃହତ୍ୟାଗ ଏବଂ ଯଶୋଧାରାଙ୍କର ଅନ୍ୟମାନଙ୍କ ସହିତ ସଂଘରେ ଯୋଗଦାନ ପୂର୍ବରୁ ସାମୁହିକ ଦୁଃଖ ନିରାଶ ଯନ୍ତ୍ରଣାର କାହାଣୀ ଯାହା ସେମାନଙ୍କୁ ଜାଗରଣର ମାର୍ଗ ଦେଖାଉଥିଲା ବିସ୍ତାର ଭାବରେ ବର୍ଣ୍ଣନା କରୁଥିଲେ ଯଶୋଧାରା ଗୌତମୀ ଏବଂ ଅନ୍ୟ ସନ୍ନ୍ୟାସୀଙ୍କ ସମ୍ମୁଖରେ बुद्धदेव एकाकी उत्साहपूर्ण भारत निच्या पथर जात्रा आत्मज्ञान प्राप्त कर संघर जोदानपर आम्ही त्या मूल्यू अनुभव करचु कु आम सामूहिक अनुभूति जात्रा अभ्यास एपर्यंत बुद्ध अवगत भिक्ष मग होईनाही हुत निरि शक्ती द्वारा बुद्धदेव को यह या ज्ञा किंतर शिक्षादान उल्लेख नाही अग्रगमी आम्ही ही करत शक्ती सचयकरी प्रजापती सन्यासिनी कहले ବୁଦ୍ଧଦେବଙ୍କ ଶିକ୍ଷାଦାନ ପଦ୍ଧତିକୁ ପରିତ୍ୟାଗ କିମ୍ବା ଅଧିକାର ନଦିଖାଇ ଆମେ ନିଜର ଅନୁଭୂତିକୁ ଦୁନିଆ ସମ୍ମୁଖରେ ସ୍ଥାପିତ କରିବୁ ସ୍ମିତ ହସି ଯଶୋଧାରା କହିଲେ ପ୍ରଜାପତି ମୃତ୍ୟୁଶ୍ୟାରେ ଆମର ଅନୁଭବର କାହାଣୀ ହୁଏତ ସତ୍ତା ହରାଇବ ସେଥିପାଇଁ ଆମେ ନିଜ ଅନୁଭୂତି ତୁମ୍ଭମାନଙ୍କ ସମ୍ମୁଖରେ ପ୍ରକାଶ କରୁଛୁ ଗଭୀର ଦୃଷ୍ଟିରେ ପ୍ରଜାପତି ଚାହିଁଲେ ଯଶୋଧାରାଙ୍କୁ ଏ କାହାଣୀ କେବେ ବି ଲୁପ୍ତପ୍ରାୟ ହେବ ନାହିଁ ମହାପ୍ରଜାପତି ଜ୍ଞାନପ୍ରାପ୍ତି ପରେ ସମ୍ପୂର୍ଣ୍ଣ ଜାଗ୍ରତ ହୋଇଥିଲେ କିନ୍ତୁ ନିଜ ମଧ୍ୟରେ ଆନ୍ଦୋଳିତ ହେଉଥିବା ପ୍ରଶ୍ନ ପାଇଁ ଯଶଧାରା ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ହୋଇନଥିଲେ ଏହା ପ୍ରଜାପତିଙ୍କୁ ଜ୍ଞାତ ଥିଲା ସିଦ୍ଧାର୍ଥଙ୍କର ପୂର୍ଣ୍ଣ ଯାତ୍ରା ବିଷୟରେ କେବଳ ଯଶଧାରା ହିଁ ଅବଗତ ଅବଗତ ଥିଲେ ଏକଥା ପ୍ରଜାପତି ଅନୁଭବ କରିଥିଲେ ଯଶଧାରାଙ୍କ ସ୍ୱର ସିଦ୍ଧାର୍ଥ ମୋର ପ୍ରଥମ ପ୍ରେମ ମୋ ସ୍ୱାମୀ ମୋ ପୁତ୍ରର ପିତା କିଛି କ୍ଷଣ ରହି କହିଲେ ଏବଂ ବୁଦ୍ଧ ଭାବରେ ମୋର ଗୁରୁ ମଧ୍ୟ ବୁଦ୍ଧଦେବଙ୍କ ଶିକ୍ଷା ପଦ୍ଧତି ମଧ୍ୟରେ ଏବେ ବି ଯଶଧାରା ଖୋଜୁଥିଲେ ଉଚିତ ସମ୍ପର୍କ ବା ଉଚିତ ସମ୍ବନ୍ଧର ସ୍ଥାନ ପ୍ରଜାପତିଙ୍କ ଭାଷାରେ ଯଶୋଧାରା ହିଁ ପ୍ରକୃତ ବୋଧିସତ୍ୱ ଯିଏକି ଅନ୍ୟମାନଙ୍କ ସହିତ ରହି ସେମାନଙ୍କ ଦୁଃଖ ଯନ୍ତ୍ରଣାକୁ ନିଜର କରି ଅନ୍ୟମାନଙ୍କ ପଥକୁ ସୁଗମ କରିବା ପାଇଁ ନିଜର ଲକ୍ଷ୍ୟ ପଥକୁ ପଛରେ ପକାଇଥାଏ ଆମର ଯାତ୍ରା ପଥର କାହାଣୀ ସମସ୍ତେ ହୃଦୟଙ୍ଗମ କଲେ ଆମକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିବ ଏହା ହିଁ ଯଶୋଧାରାଙ୍କର ଏକ ଅନ୍ତିମ ଉପହାର ପ୍ରଜାପତିଙ୍କ ପାଇଁ ସମସ୍ତଙ୍କ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ ପ୍ରଜାପତି ଯଶୋଧରାକୁ ନିଜର ଯାତ୍ରା ପଥ ଜାଗ୍ରତ ହେବାର କ୍ଷଣ ଶିକ୍ଷାଗ୍ରହଣ ନିଜର ଶିକ୍ଷା ପଦ୍ଧତି ସବୁକିଛି ଗୌତମୀ ଏବଂ ସମସ୍ତ ନୂତନ ସନ୍ନ୍ୟାସିନୀଙ୍କ ସମ୍ମୁଖରେ ପ୍ରକାଶ କରିବାକୁ କହିଥିଲେ ନିଜକୁ ବ୍ୟକ୍ତ କରିବା ସନ୍ନ୍ୟାସିନୀ ସମୂହ ଏହାକୁ ଗ୍ରହଣ କରିବା ଦ୍ୱାରା ଏକ ସତ୍ୟର ଉତ୍ପତ୍ତି ଏକ କମ୍ପନର ସୃଷ୍ଟି ଏବଂ ସମସ୍ତଙ୍କ ମଧ୍ୟରେ ସମୂହ ଜାଗରଣର ସ୍ଥିତି ଉତ୍ପନ୍ନ ହେବ ଏବଂ ଅନ୍ୟମାନଙ୍କୁ ନିଜର ଯନ୍ତ୍ରଣାରୁ ମୁକ୍ତିର ମାର୍ଗ ମଧ୍ୟ ପ୍ରାପ୍ତ ହେବ ଏହା ହିଁ ଦୁଇ ଜଣ କାମନା କରୁଥିଲେ ଉନ୍ମୁକ୍ତ ଚକ୍ଷୁ ନିଜର ମସ୍ତକକୁ ଗର୍ବର ସହିତ ଉପରକୁ ଉଠାଇଲେ ପ୍ରଜାପତି ଦୁର୍ବଳ ମଳିନ ଶରୀରରେ ହଠାତ୍ ଶକ୍ତି ଓ ସାମର୍ଥ୍ୟର ସଞ୍ଚାର ଏପରି ପ୍ରତୀତ ହେଉଥିଲା ଯେପରି ସେ ନିଜ ମଧ୍ୟରେ ଓ ନିଜେ ସମସ୍ତଙ୍କ ମଧ୍ୟରେ ନିଜକୁ ଧାରଣ କରିପାରିବେ ଠିକ୍ ପବନର ଗତି ସହିତ ଅଗ୍ରସର ହେଉଥିବା ପକ୍ଷୀ ଦଳ ପରି ପ୍ରଜାପତିଙ୍କ ସ୍ୱର ଶାନ୍ତ ଏହି କାହାଣୀ ଯେପରି ବିଲୁପ୍ତ ନ ହୁଏ କ୍ଷୀଣ ହସ ଶୀତଳ ଅବଶ୍ୟ ଶରୀର ଝାଳରେ ଉବୁଟୁବୁ ମସ୍ତକ କାଶିବା ଦ୍ୱାରା ଶରୀର ଥରୁଥିଲା ପ୍ରଜାପତିଙ୍କର ଯଶଧାରା ସାହାରା ଦେଇ ତାଙ୍କୁ ସେଚରେ ଶୋଇବାକୁ ଦେଲେ ପାଣିରେ ମୁଖମଣ୍ଡଳକୁ ପୋଛିବା ପରେ କିଛି ସୁସ୍ଥ ଅନୁଭବ କଲେ ପ୍ରଜାପତି ଯଶୋଧରାଙ୍କର ସ୍ୱର ବୁଦ୍ଧଦେବଙ୍କ ଲକ୍ଷ୍ୟପ୍ରାପ୍ତି ପାଇଁ ଏକାକୀ ଯାତ୍ରା ଏବଂ ତା'ପରେ ଅନ୍ୟମାନଙ୍କୁ ନିଜ ସହିତ ସମଭାଗୀ କରାଇବା କିନ୍ତୁ ଆମର ଯାତ୍ରା ସମସ୍ତଙ୍କୁ ଗଭୀର ଭାବରେ ବିଶ୍ଳେଷଣ କରି ସହଯାତ୍ରା କରିବା ଆମର ଯାତ୍ରା ଉଚିତ ସମ୍ପର୍କର ଯାତ୍ରା ଯାହା ଆମକୁ ପୂର୍ବ ସୂଚନା ଦିଏ ଅଭାବନୀୟ ପରିସ୍ଥିତିରେ ଅନ୍ୟମାନଙ୍କ ସହିତ ସହଭାଗୀ ହୋଇ ବଞ୍ଚିବାର ମାର୍ଗ ଏହା ହିଁ ଆଜିର ଅଧ୍ୟାୟର କାହାଣୀ ୟୁ ମଷ୍ଟ ହିୟର୍ ଇଟ୍ ରିମେମ୍ବର ଇଟ୍ ଆଣ୍ଡ ପାସ୍ ଇଟର୍ଣ୍ଣ ଶୁଣନ୍ତୁ ମନେ ରଖନ୍ତୁ ଏବଂ ଅଗ୍ରସର ହୁଅନ୍ତୁ ଯଶୋଦାରାଙ୍କ ଭାଷାରେ ପ୍ରଥମେ ଆମର କାହାଣୀ ତାପରେ ଆମର ଜ୍ଞାନପ୍ରାପ୍ତ ହୋଇ ଜାଗ୍ରତ ହେବାର କ୍ଷଣ ଏବଂ ଶେଷରେ ନିଜର ଜ୍ଞାନକୁ ଶିକ୍ଷାଦାନ ମାଧ୍ୟମରେ ଅଗ୍ରସର ହେବା ଏ ଥିଲା ଆଜିର ଅଧ୍ୟାୟର ବିଷୟବସ୍ତୁ ଧନ୍ୟବାଦ